Welcome dear students, ପୁଣି ଥରେ ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଦଶମ ଶ୍ରେଣୀର ହେବାକୁ ଥିବା SA 2, 3 and the board exam ପାଇଁ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟର top 15 MCQ type objective question, ଯାହାକି ପ୍ରଶ୍ନ ସହିତ ଉତ୍ତର, ଯାହାକି ଇମ୍ପୋର୍ଟାଣ୍ଟ, ପୁରାପୁରି ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର SA 2, 3 and the board exam ପାଇଁ। ତ ନିଶ୍ଚୟ ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍। ପ୍ରଥମରୁ ମୁଁ କହିଦେବାକୁ ଚାହୁଁଛି ଯେ ଏଇ କୋଶ୍ଚିନ୍ ହେଉଛି ଗୋଟିଏ ନ୍ୟୁଜ୍ ପେପରର କୋଶ୍ଚିନ୍, ଯାହାକି ତୁମମାନଙ୍କ ପାଇଁ ପ୍ରାକ୍ଟିସ୍ ପାଇଁ ମୁଁ ଏହା ଆଣିଛି। କାରଣ ଅଧିକାଂଶ ପିଲାମାନେ ନ୍ୟୁଜ୍ ପେପରକୁ ପଢ଼ୁନଥିବେ, ନ୍ୟୁଜ୍ ପେପରକୁ ରିଡ୍ କରୁନଥିବେ। ତେଣୁକରି ତୁମମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛି। ତ ପ୍ରଥମ କୋଶ୍ଚିନ୍ ଦେଖିନିଅ ଭଲସେ। ରାମକୃଷ୍ଣ ପରମହଂସେ କସ୍ୟ ପୂର୍ଣ୍ଣ ବିଶ୍ୱାସः ଜାତଃ? ତ ଏହାର ସଠିକ୍ ଆନ୍ସର୍ ଆପଣମାନେ ଜାଣି ନିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ବିବେକାନନ୍ଦସ୍ୟ। ତାପରେ ବିବେକା କ'ଣ ବିଶ୍ୱନାଥ ଦତ୍ତः କୀଦୃଶ ଆସୀତ୍? କିପରି ଥିଲେ ବିଶ୍ୱନାଥ ଦତ୍ତ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ସ୍ୱଭାବ ସରଳ। ତାପରେ ପୁତ୍ର ଆଜୀବନ ପବିତ୍ର ଭବ ଇତି ବିବେକାନନ୍ଦಂ କଃ ଅବଦତ୍? କିଏ କହିଥିଲେ ନା ମାତା। ତାପରେ ପ୍ରାୟଶଃ କେ ଦୀର୍ଘଜୀବନଃ ନ ସନ୍ତି? କିଏ ନା ଏହାର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଈଶ୍ୱରସ୍ୟ ପୁତ୍ର। ଈଶ୍ୱରଙ୍କ ପୁତ୍ରମାନେ ଦୀର୍ଘଜୀବୀ ନୁହନ୍ତି। ତାପରେ ସ ଯଥା ବଦତି ତଥା ଡେକ୍ସ ଆଚରତି। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ସ୍ୱଜୀବନେ। ତାପରେ ରକ୍ଷା କରଣ୍ଡକେ କା ଔଷଧି ଆସୀତ୍? ନିଶ୍ଚୟ ଅପରାଜିତା, ଯାହାକି ଅପସନ୍ ସି। ତାପରେ 7 ନମ୍ବର, ରୋଚତେ ମହଯଭେଷ କ'ଣ ରୋଚତେ ମହୟମେଷ ଭଦ୍ର ମୟୂର ଇତି କଃ ଉକ୍ତବାନ? ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଇ, ବାଳଃ କହିଲା। ତାପରେ ସର୍ବଦମନଃ କସ୍ମିନ୍ ବଂଶେ ଜାତଃ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଯାହାକି ପୁରୁ ବଂଶେ। ତାପରେ ବତ୍ସ ବତ୍ସ ଏନମ୍ ଡେକ୍ସ ମୁଚ୍ଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ କ'ଣ ଦେଖନ୍ତୁ, ସିଂହ ଶିଶୁ। ତାପରେ ମହାଭାରତମ୍ କୀଦୃଶः ଗ୍ରନ୍ଥः ଆସୀତ୍? ତ 11 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, କ'ଣ ଆର୍ଷ ଗ୍ରନ୍ଥ। ତାପରେ ଗୁରୁଃ କୈ ସାର୍ଧମ୍ ଅରଣ୍ୟମ୍ ଗତ୍ୱା ତମ୍ ଆହୁତବାନ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଶିଷ୍ୟୈଃ। ଶିଷ୍ୟମାନଙ୍କ ସହିତ ତ ଯାଇଥିଲେ। ତାପରେ 13 ନମ୍ବର, ଅଶ୍ୱିନୀ କୁମାର ଆହତୁଃ ବତ୍ସ ଇମମ୍ ଡେକ୍ସ ଭକ୍ଷ୍ୟମ୍। ତ କ'ଣ ଅପୁପମ୍ ମାନେ ପିଠା। ତାପରେ କହ ନିୟତମ୍ କୁପିତଃ ନ ଆଗଚ୍ଛତି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଉପମନ୍ୟୁ। ତାପରେ କୀଦୃଶ ଭବ ଇତି ଅଶ୍ୱିନୀ କୁମାରौ ଆଶୀର୍ବାଦം ଦତ୍ତବନ୍ତौ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯାହାକି ଯଶସ୍ୱୀ। ତ ଏହା ଥିଲା ମୋଷ୍ଟ 15ଟି କ୍ୱେଶ୍ଚିନ୍, ଯାହାକି ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟରୁ ଆସିବ। ତୁମକୁ ଆମେ ଏଇ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରୁଛୁ, କାରଣ ଆପଣମାନେ ଭଲରେ ସାଂସ୍କ୍ରିଟରୁ ଭଲ ମାର୍କ, 15 କ୍ୱେଶ୍ଚିନ୍ ଦିଆଯାଇଥାଏ, ଏଥିମଧ୍ୟରୁ ତୁମେ ନିଶ୍ଚୟ ଭଲ ମାର୍କ ରଖିବ। ଏ କ୍ୱେଶ୍ଚିନ୍ ଗୁଡ଼ିକ ତ ନିଶ୍ଚୟ ଆସିପାରେ ପରୀକ୍ଷାରେ, ତେଣୁକରି ନିଶ୍ଚୟ ପ୍ରିପାରେସନ୍ ହୁଅ ଏ କ୍ୱେଶ୍ଚିନ୍କୁ ନେଇ। ଧନ୍ୟବାଦ।